ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଶା କରୁଛି ଓଡ଼ିଆ ନୂତନ ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆଣିଦେଉ। ପଣା ଭୋଗ ହେଉଛି, ଆମ ମ୍ୟାଡ଼ାମ୍ ଆଜି ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ପଣା ଭୋଗ ଅର୍ପଣ କରୁଛନ୍ତି। ଓଡ଼ିଆର ଟ୍ରାଡ଼ିସନ୍ ଆମେ ପୁନେରେ ରହିଲେ ବି ଓଡ଼ିଆ ରୀତିନୀତି ତ ଭୁଲି ପାରିବୁନି। ତେଣୁ ଠାକୁରଙ୍କ ପାଖରେ ପଣା ପ୍ରସାଦ ଭୋଗ କରୁଛନ୍ତି ଆମ ମ୍ୟାଡ଼ାମ୍। ୟା ପରେ ବୃନ୍ଦାବତୀ ପାଖରେ ପଣା ଠେକି ଟେକା ହେବ। ସେଇଟା ପୁଣି ବର୍ଷେ ରହିବ, ଆମର ନା ବର୍ଷେ ନୁହଁ ମାସେ ରହିବ। ପଣା ସଂକ୍ରାନ୍ତିରୁ ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ରହିବ। ତେଣୁ ମ୍ୟାଡ଼ାମ୍ ଠାକୁର ପୂଜା କଲେ, ଆରତି କରିସାରିଲେଣି। ପଣା ନେଇ ଯିବେ ବୃନ୍ଦାବତୀ କତିକି। ତେଣୁ ଏଇ ପଣା ତିଆରି ହେଇଛି ଆମର, ଅଳ୍ପ ଲୋକ ତେଣୁ ଅଳ୍ପ କରିଛୁ। ପିଲାମାନେ ତ ଭଲ ପାଆନ୍ତି ନା ପିଇବା ପାଇଁ। ଏଠିକା ପିଲା ସିଏ ଥଣ୍ଡା ପିଇବେ, ପିଜା ବର୍ଗର ପିଲା। ତେଣୁ ପଣା ଭୋଗ ଠାକୁରଙ୍କୁ ଅର୍ପଣ କରାଗଲା। ଏଇଟା ହେଉଛି ଆମ ଘର ମନ୍ଦିର, ଆପଣ ଦେଖନ୍ତୁ। ଏଇଟାକୁ ଆମ ମ୍ୟାଡ଼ାମ୍ଙ୍କ ଫରମାଇଶରେ ବନା ହେଇଥିଲା। ଏଇଟା ଲାଇଟିଂ ବ୍ୟବସ୍ଥା କରାଯାଇଥିଲା, ଟିକେ ଲାଇଟ୍ କଟିଯାଇଛି। ବୃନ୍ଦାବତୀ ପାଖରେ ଆମ ମ୍ୟାଡ଼ାମ୍ ଚାଲିଲେ କେମିତି ଦେବେ ତାଙ୍କୁ ଟିକେ ଦେଖିବା। ଆଚ୍ଛା ଆଚ୍ଛା, ଏଠି ଘରେ ରୋଷେଇ ଘରେ ପଣା ପ୍ରଦାନ କରାଗଲା। ଏଠୁ ଯିବ ବାହାରକୁ, ଘର ଦୁଆର ମୁହଁରେ ପଣା ଭୋଗ ଅର୍ପଣ କରାଗଲା। ତାପରେ ସେତକି ମ୍ୟାଡ଼ାମ୍ ଚାଲିଲେ ବୃନ୍ଦାବତୀଙ୍କ ପାଖକୁ। ଏଠି ତ ଆମର ବାଲକୁନିରେ ବୃନ୍ଦାବତୀ ରହିଛନ୍ତି। ଏଟା ଗାଁ ହେଲେ ଘର ବାହାରେ ରଖାଯାଏ। ଏଟା ତ ବିଦେଶ ଜାଗା। ବାଲକୁନିରେ ଛୋଟିଆ ଗାର୍ଡ଼େନ୍ଟି ହେଇଛି। ସେଇ ଛୋଟ ଗାର୍ଡ଼େନ୍ ପାଖରେ ବୃନ୍ଦାବତୀକି ମାନେ ଗୋଟେ କୁଣ୍ଡିରେ ତୁଳସୀ ଗଛ ରଖାଯାଇଛି। ତେଣୁ ଏଠି ତ ଜାଗା ସର୍ଟେଜ, ଆମେ ଫ୍ଲାଟ୍ରେ ରହୁଛୁ। ତେଣୁ ପଣା ଠେକି ବୃନ୍ଦାବତୀଙ୍କ ପାଖରେ ରଖାଯିବ। ସେ ଠେକିରେ ପଣା ପଶିଛି ରହିଲା, ପୁଣି ଆ ପରେ ଗୋଟେ ମାସ ପରେ ପୁଣି ସେଇଟା କଢ଼ାଯିବ। ପଣା ସଂକ୍ରାନ୍ତିରୁ ଠେକି ଉଠା ସଂକ୍ରାନ୍ତି କହନ୍ତି ଆମ ଓଡ଼ିଆ ଭାଷାରେ। ସେଇ ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ସିଏ ରହିବ। ତେଣୁ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା? ମୁଁ ନୂଆ ଭିଡ଼ିଓ ଡାଳୁଛି, ଦୟାକରି ଆପଣମାନେ ଟିକେ ମୋତେ କମେଣ୍ଟ କରି କୁହନ୍ତୁ। ମୋର କ'ଣ ଭୁଲ ହେଉଛି କ'ଣ ହେଉଛି ମୁଁ ତ ଜାଣିନି। ତଥାପି ଆପଣମାନେ ଟିକେ କହିଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଗୁଡ଼୍ ଇଭିନିଂ। ହାପି ଓଡ଼ିଆ ନବବର୍ଷ।